Hi guys, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେହେତୁ ଶ୍ରାବଣ ମାସର ସୋମବାର ଥିଲା, ତ ଆମେ ବାହାରିଲୁ ସକାଳୁ ସକାଳୁ ମନ୍ଦିର। ଅଂଶୁକୁ ଦେଖିକି ତ ଆପଣମାନେ ଜାଣିପାରୁଥିବେ ସେ କେତେ ଏକ୍ସାଇଟେଡ଼ ଅଛି। ଆଉ ମୁଁ ବି ଠାକୁରଙ୍କ ପାଇଁ କିଛି ଫୁଲ ବେଲପତ୍ର ସବୁ ସଜାଡ଼ିକି ନେଇଛି। ଗୁଡୁ ବି ବହୁତ ଖୁସି ଅଛି। ଚାଲନ୍ତୁ ଯିବା ମନ୍ଦିର ବୁଲିବା ପାଇଁ। ବାଟରେ ଯିବା ରାସ୍ତାରେ ମୋ ଫ୍ରେଣ୍ଡର ଦୋକାନ ପଡ଼ିଲା, ତ ସେଠୁ ଆମେ କିଛି କଦଳୀ ଆଉ ନବତ କିଣିନେଲୁ ଠାକୁରଙ୍କ ପାଇଁ। ସେଠୁ କିଣାକିଣି ସାରି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ସକାଳୁ ଯେହେତୁ ଟିକେ ବର୍ଷା ହେଇଯାଇଥିଲା, ଦେଖନ୍ତୁ ମନ୍ଦିରର ସୌନ୍ଦର୍ଯ୍ୟଟା ବହୁତ ସୁନ୍ଦର ଦେଖାଯାଉଛି। କୁହାଯାଏନି ଯେଉଁ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେଇଭଳି ଦେଖନ୍ତୁ ମନ୍ଦିରର ପରିବେଶଟା କେତେ ସୁନ୍ଦର। ମୋତେ ଛାଡ଼ିଦିଅ, ମୁଁ ପାଇପ୍ ମାରିକି ମୁଁ ନିଜେ ପାଦ ଧୋଇବି। ଦେଖୁନାହାନ୍ତି କେମିତି ହେଉଛି ସେ ପିଲା, ଭଗବାନ। ଶୁଣିଛି ମହାଦେବଙ୍କୁ ଦର୍ଶନ କରିବା ପୂର୍ବରୁ ଯଦି ନନ୍ଦୀ ମାନେ ବୃଷଭଙ୍କୁ ଦର୍ଶନ କରି ତାଙ୍କ କାନରେ ଆମ ନିଜର ମନର କଥା ଖୋଲି କହିବା, ତାହେଲେ ସେଇଟା ଭୋଳା ବାବାଙ୍କ ପାଖରେ ଶୀଘ୍ର ପହଞ୍ଚେ। କ'ଣ କେମିତି ଜାଣିନି, କିନ୍ତୁ ସେଇଟା ହୁଏତ ତାଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେଇଯାଏ, ଠାକୁରଙ୍କ ପାଖରେ ସେ କଥାଟା ଶୀଘ୍ର ପହଞ୍ଚିଯାଏ। କାରଣ ମୋ ବାବାଙ୍କର ତ ପ୍ରିୟ ନନ୍ଦୀଦେବ ନା, ତେଣୁ ବାବା ଶୀଘ୍ର ଟିକେ କଥା ଶୁଣି ଦିଅନ୍ତି। ଆରେ ବାପରେ, ଦେଖ ଆମ ନଟଖଟର ଦୁଷ୍ଟାମି ପୁଣି ଆରମ୍ଭ ହେଇଗଲା। ସେ ଠାକୁରଙ୍କୁ ନା ଦର୍ଶନ କରେଇ ଦେଉଛି, ନିଜେ ଖାଲି ଧୂପ କାଠି ଧରି ଚାରିପଟ ବୁଲୁଛି। ଆପଣମାନେ ତ ଜାଣିଥିବେ, କାର୍ତ୍ତିକେୟଙ୍କ ପରି ସୁନ୍ଦର ବର ପାଇବା ପାଇଁ ଆମେ କୁମାରୀମାନେ ଓଷା କରୁ। ଏଇ ଦର୍ଶନ କରିନିଅନ୍ତୁ କାର୍ତ୍ତିକେୟଙ୍କୁ। ଏବେ ଆସନ୍ତୁ ଆମର ବିଘ୍ନ ବିନାଶକ ଗଣେଶଙ୍କୁ ଦର୍ଶନ କରିବା। ମୋ ଛୋଟ ଲଡ଼ୁ ବାବା ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି। ମନ୍ଦିରଟା ବି ବହୁତ କ୍ୟୁଟ୍ ଦେଖାହେଉଛି। ଆପଣମାନେ ବି ଥରେ ଆସି ଆମ ଗାଁ ଶିବ ମନ୍ଦିର ବୁଲିକି ଯାଆନ୍ତୁ। ଦେଖିବାର ଭିଉଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ ମନ୍ଦିରର ପରିବେଶ କେତେ ସୁନ୍ଦର ଲାଗୁଛି। ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ଲେଫ୍ଟ ପଟେ ମା ବଜ୍ର ମହାକାଳୀଙ୍କ ମନ୍ଦିର ପଡ଼ିବ। ଆପଣ ତ ଜାଣିଥିବେ, ମାଆଙ୍କ ପାଖକୁ ଯିଏ ବି ଯାଆନ୍ତି ସେ କେବେ ଖାଲି ହାତରେ ଫେରନ୍ତିନି। ମୋ ମାଆ ତ ସ୍ନେହମୟୀ, କରୁଣାମୟୀ, ସେ ସମସ୍ତଙ୍କୁ ଭଲ ପାଇବା ଦେଇ ଜାଣେ। ଯିଏ ବି ଯାହା ମାଗେ ନା, ସେ ସମସ୍ତଙ୍କୁ ଦେଇଦିଏ। ପ୍ରତ୍ୟକ୍ଷ ଠାକୁରାଣୀ ମା ବଜ୍ର ମହାକାଳୀ। ମୋତେ ତ ମାଆଙ୍କୁ ଦର୍ଶନ କରି ବହୁତ ଶାନ୍ତି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ଜଣେଇବେ। ଦେଖନ୍ତୁ ନନ୍ଦିରାଜକୁ। ମନ୍ଦିରର ଡାହାଣ ପାର୍ଶ୍ୱରେ ମହାବୀରଙ୍କ ମନ୍ଦିର ଅଛି, ଆସନ୍ତୁ ଦର୍ଶନ କରିନେବା। ଜୟ ମହାବୀର କି ଜୟ। ମୁଁ ଏବେ ଦର୍ଶନ ସାରି ଘରକୁ ଆସିବା ପାଇଁ ବାହାରିଲି। ଅଂଶୁ କହୁଛି, ମୁଁ ବି ଟିକେ ଠାକୁରଙ୍କୁ ଦର୍ଶନ କରିବି, ମୋତେ ବି ଟିକେ ଘଣ୍ଟି ବଜାଇବା ପାଇଁ ଦିଅ। ତୁ କ'ଣ ଖାଇବୁ? ଆଁ, ତୁ କ'ଣ ଖାଇବୁ? କୋଉ ପତ୍ର? ଅଂଶୁର ବେଲପତ୍ର ବହୁତ ପ୍ରିୟ। ଦେଖୁଛନ୍ତି ତ ସେ କେମିତି ହେଉଛି ବେଲପତ୍ର ଖାଇବା ପାଇଁ? ଦେଖୁନାହାନ୍ତି କେମିତି ନଟଖଟ ସିଏ ହେଉଛି। କୋଉଠି କୋଳି? କୋଉଠି ଗଛରେ? କୋଉଠି ଫୁଲ? କୋଉଠି ଫୁଲ? ଫୁଲ କୋଉଠି? ଆମ ଗାଁ ଶିବ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ରହୁଛି। ଜୟ ବାବା ବିଶ୍ୱନାଥ କି ଜୟ। ଧନ୍ୟବାଦ।